ସମସ୍ତଙ୍କୁ ଷ୍ଟଡି ଅଫିସର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ତ ଫାଇନାଲି ପିଲାମାନେ, ତୁମମାନଙ୍କର ଷ୍ଟେଟ୍ ସ୍କଲାରସିପ୍ର ପିଲାମାନେ ଆପ୍ଲାଏର ତାରିଖ ତୁମମାନଙ୍କର ଆସିଯାଇଛି। ବୁଝିପାରୁଛ ତ? ଆପ୍ଲାଏର ଡେଟ୍ ଆସିଯାଇଛି ପିଲାମାନେ। କେବେଠାରୁ ଆପ୍ଲାଏ ହେବ ଏବଂ ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି, କେତେ ଟଙ୍କା ମିଳିବ, ଡକୁମେଣ୍ଟ କ'ଣ ଲାଗିବ, ସବୁ କିଛି ପିଲାମାନେ ଅଲ୍ ଡିଟେଲ୍ସ ମୁଁ ଆଲୋଚନା କରିବି। କାହିଁକି ନା ଏଇ ସ୍କଲାରସିପ୍ ପିଲାମାନେ ସବୁ ପିଲାମାନଙ୍କୁ ମିଳିବ। ତୁମମାନେ ଯାହା ବି କୋର୍ସ କର ପିଲାମାନେ, ମ୍ୟାଟ୍ରିକ୍ ପଢ଼ିଥାଅ କିମ୍ବା ମ୍ୟାଟ୍ରିକ୍ ପୂର୍ବରୁ ଯେଉଁ କ୍ଲାସ୍ କରୁଛ, ବୁଝିପାରୁଛ ତ? ଯାହା ବି ପଢ଼ୁଛ ବା କ୍ଲାସ୍ରେ ପଢ଼ୁଛ ତୁମମାନେ ମଧ୍ୟ ପାଇପାରିବ। ପିଜି, ବିଏଡ଼୍ ପିଲାମାନେ ମଧ୍ୟ, ସବୁ ପିଲାମାନେ ପାଇପାରିବ। ତେଣୁ ୟାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତ ଫାଇନାଲି ଆସିଯାଇଛି, ବୁଝିହେଲା ତ? ଦେଖ ପିଲାମାନେ, ଡକୁମେଣ୍ଟ ବହୁତ ପିଲାମାନଙ୍କର ମାନେ ଭୁଲ ମଧ୍ୟ ଥାଏ। ତେଣୁ ଡକୁମେଣ୍ଟ କ'ଣ କ'ଣ ଲାଗିବ ମୁଁ କହିଦେବି। ଏବଂ ତୁମମାନଙ୍କର ସ୍କଲାରସିପ୍ ପିଲାମାନେ, ବୁଝିପାରୁଛ ତ, ଏ ଟୁ ଜେଡ଼୍ ପିଲାମାନେ, ମାନେ ସ୍କଲାରସିପ୍ ତୁମମାନଙ୍କର ଆପ୍ଲାଏ ଠାରୁ ଆରମ୍ଭ କରିକି ତୁମର ବ୍ୟାଙ୍କ ଆକାଉଣ୍ଟର ପଇସା ଆସିବା ପର୍ଯ୍ୟନ୍ତ ପୁରାପୁରି ଗାଇଡ଼ କରିବି ପିଲାମାନେ ମୁଁ, ବୁଝିପାରୁଛ? ପୁରାପୁରି ଗାଇଡ଼। ତେଣୁ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ। ଦେନ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। କାହିଁକିନା ଏଇ ସୁଯୋଗ ଯଦି ତୁମେ ହାତ ଛଡ଼ା କରିଦେବ, ଆଉ କେବେ ବି ସୁଯୋଗ ମିଳିବ ନାହିଁ। ବୁଝିଗଲା ତ? ଆଉ ଡେରି କରିବାନି ପିଲାମାନେ, ଆଲୋଚନା କରିବା ଫଟାଫଟ। ଫ୍ରେଣ୍ଡମାନଙ୍କୁ କାଇଣ୍ଡଲି ପିଲାମାନେ ନିଜ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ। ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପ୍ ଯଦି ଜଏନ୍ ହେଇନ, ଜଏନ୍ ହେଇଯାଅ। କାହିଁକିନା ପ୍ଲସ୍ ଥ୍ରୀର ଅନର୍ସ କ୍ଲାସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟରେ କରାଯାଉଛି ପ୍ରତିଦିନ 7ଟା ବେଳେ। ବୁଝିଗଲା? ଦେଖ, ଏଇଠି ପିଲାମାନେ କ'ଣ କହିଲା ନା ଓଡ଼ିଶା ସରକାର ତରଫରୁ ତୁମମାନଙ୍କର ଆସିଛି। ଦେଖ, ପ୍ରାକ୍ ମେଟ୍ରିକ୍ ଓ ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଆବେଦନ। ଅର୍ଥାତ୍ ଦେଖ, ପ୍ରାକ୍ ମେଟ୍ରିକ୍ କହିଲେ ପିଲାମାନେ ମେଟ୍ରିକ୍ ପୂର୍ବରୁ ଯେଉଁ କ୍ଲାସ୍ରେ ତୁମମାନେ ଅଛ। ମେଟ୍ରିକ୍ର ପରବର୍ତ୍ତୀ କହିଲେ ମେଟ୍ରିକ୍ ଠାରୁ ଆରମ୍ଭ +2, +3, ପିଜି, ବିଏଡ଼୍ ଇତ୍ୟାଦି। ବୁଝିବ? ଯାହା ବି କୋର୍ସ କରୁଛ, ସବୁ ତୁମେ ଆପ୍ଲାଏ କରିବା ପାଇଁ ବା ଆବେଦନ କରିବା ପାଇଁ ତୁମମାନଙ୍କର ଇଲିଜିବୁଲ୍। ବୁଝିହେଲା? ଦେଖ, ଏଇଠି ଅନୁସୂଚିତ ଜନଜାତି, ମୁଁ ତୁମକୁ କହିଗଲି ଯେ SC, ST, SEBC, OBC ଏବଂ ଜେନେରାଲ ସବୁ କାଟାଗୋରୀର ପିଲାମାନଙ୍କୁ ମିଳିବ। ବୁଝିହେଲା ତ? ଦେଖ ପିଲାମାନେ, ଏଇଠି ତୁମମାନଙ୍କର ନା WW scholarship Odisha government in dot ଇନ୍ରେ ତୁମମାନଙ୍କର ମାନେ ୱେବସାଇଟ୍ରେ ଆପ୍ଲାଏ ହେବ। ବୁଝିହେଲା ତ? ଦେଖିବା, ପଢ଼ିବା କ'ଣ ରହିଛି ନୋଟିସ୍। ଦେଖ ପିଲାମାନେ, ଏଇଠି ସେ କହିଛି ଯେ ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ମାନେ ଏସ୍ ସି, ଏସ୍ ଟି ଯେଉଁମାନେ ରହିଲେ, PW ଯେଉଁ ବ୍ୟାକୱାର୍ଡ଼ ମାନେ ରହିଲେ, ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ମଧ୍ୟ ପାଇପାରିବେ। ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବା ସହ ପରିବାରର ସମସ୍ତ ଉତ୍ସରୁ ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ମାନେ ତୁମମାନଙ୍କର ଫ୍ୟାମିଲିରେ, ବୁଝିପାରୁଛ ତ, ବାପା ହଉ କିମ୍ବା ମା ହଉ, ତୁମର 2,50,000ରୁ ଅଧିକ ଇନକମ୍ ହୋଇନଥିବ ବର୍ଷକୁ। ବୁଝିହେଲା? ତାପରେ କ'ଣ କହିଛି? ତାପରେ ଆଉ ବିଶେଷ କିଛି ଏଠି କହିନାହିଁ। ସେ କହିଛି, ଦେଖ, ହଁ, ଇମ୍ପୋର୍ଟାଣ୍ଟ କହିଛି, ଜାତି ପ୍ରମାଣପତ୍ର ଓଡ଼ିଶାର ରାଜସ୍ୱ ବିଭାଗର ତହସିଲଦାରରେ ଅତିରିକ୍ତ ତହସିଲଦାର କିମ୍ବା ତାଠାରୁ ଉଚ୍ଚ ଅଧିକାରୀମାନେ ଯେଉଁମାନେ ରହିଲେ, ରାଜସ୍ୱ ଦ୍ୱାରା ଜାରି କରାଯାଇଥିବା ଆବଶ୍ୟକ। ମାନେ ତୁମମାନଙ୍କର ଡକୁମେଣ୍ଟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କାହିଁକି ନା ଯଦି ଡକୁମେଣ୍ଟ ଗୁଡ଼ିକ ତୁମମାନେ ଭୁଲ କରିବ, ତୁମମାନେ ସ୍କଲାରସିପ୍ ପାଇପାରିବ ନାହିଁ। କାହିଁକି ନା ଏଇଟା ପୁରାପୁରି ସତ୍ୟ, ଯଦି କୌଣସି ଡକୁମେଣ୍ଟ ତୁମର ଭୁଲ ଥିବ କିମ୍ବା ରଙ୍ଗ ଥିବ, ତାହେଲେ ତୁମମାନେ ସ୍କଲାରସିପ୍ ପାଇବନି, ତୁମକୁ କ୍ୟାନସଲ୍ କରିଦିଆଯିବ। ବୁଝିଲ ତ? କାହିଁକିନା ଏଇ ସ୍କଲାରସିପ୍ରେ ସମସ୍ତଙ୍କୁ ମିଳିଥାଏ, କିନ୍ତୁ କ'ଣ ହେଇଥାଏ ନା ସ୍କଲାରସିପ୍ର ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। କ'ଣ ନା ରିଭର୍ଟ ହେଇଯିବ ପିଲାମାନେ, କ୍ୟାନସଲ୍ ହେଇଯିବ ତୁମମାନଙ୍କର। ତାପରେ ପେମେଣ୍ଟ ତୁମମାନଙ୍କର ପ୍ରୋସେସ୍ ହେଇଯିବ। ବୁଝିପାରୁଛ ତ? ପ୍ରୋସେସ୍ରେ ରହିଯିବ ପେମେଣ୍ଟ। କାହିଁକି ନା ତୁମମାନେ ଯଦି କିଛି ଡକୁମେଣ୍ଟ ଗଲତି କରିଥିବ। ବୁଝିପାରୁଛ? ତେଣୁ ବହୁତ କିଛି ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ ଏଇ ସ୍କଲାରସିପ୍ରେ। ତେଣୁ ଚ୍ୟାନେଲ୍ ସହିତ ବାରମ୍ବାର କହୁଛି, କନେକ୍ଟ ହେଇକି ରୁହ। ଆପ୍ଲାଏ ଠାରୁ ଆରମ୍ଭ କରିକି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପର୍ଯ୍ୟନ୍ତ ଗାଇଡ଼ ପିଲାମାନେ ମୁଁ ପୁରାପୁରି କରିବି। କେମିତି କ'ଣ ଆପ୍ଲାଏ କରିବ, ସବୁ କିଛି ମଧ୍ୟ ଡିଟେଲ୍ସ ମୁଁ ସେପାରେଟ୍ ଭିଡ଼ିଓରେ ମୁଁ କହିଦେବି। ବୁଝିହେଲା? ଦେଖ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଆବେଦନକାରୀ କ୍ଷେତ୍ରରେ ଜାତି, ଏଠି ଆଉ ବିଶେଷ କିଛି ନାହିଁ ପିଲାମାନେ। ତୁମର ସେ କହୁଛି, ଦେଖ, ତୁମର ଡକୁମେଣ୍ଟ ଗୁଡ଼ିକ ଠିକ୍ ରହିଥିବା ଦରକାର। ଯେମିତି ଆଧାର କାର୍ଡ଼ ହେଇଗଲା, ବ୍ୟାଙ୍କ ଆକାଉଣ୍ଟ, ଆଧାର ସହିତ ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟର ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଯଦି ପିଲାମାନେ ଏଇ ଲିଙ୍କ୍ ଗୁଡ଼ିକ କରିନାଅ, ବୁଝିପାରୁଛ ତ, ଲିଙ୍କ୍ ଗୁଡ଼ିକ ଯଦି କରିନାଅ, ତାହେଲେ ଆଧାର ସହିତ ଲିଙ୍କ୍ ଗୁଡ଼ିକ କରିଦିଅ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ପିଲାମାନେ କ'ଣ ମୋବାଇଲ ନମ୍ବରକୁ ତୁମର ଲିଙ୍କ୍ କରିଦିଅ। ବୁଝିପାରୁଛ ତ? କାହିଁକି ନା ଲିଙ୍କ୍ ମାଧ୍ୟମରେ, ଡିବିଟି ମାଧ୍ୟମରେ ହିଁ ତୁମମାନଙ୍କର ପିଲାମାନେ କ'ଣ ହେଇଥାଏ ନା ପେମେଣ୍ଟଟି ଆସିଥାଏ। ବୁଝିପାରୁଛ ତ? ତେଣୁ କେତେ ପରସେଣ୍ଟ ରଖିଲେ ମିଳିବ? ଦେଖ ପିଲାମାନେ, କେତେ ପରସେଣ୍ଟ, ଯଦି ତୁମମାନେ +2 ପାସ୍ କରିଛ, +3, ତାହେଲେ ତୁମମାନଙ୍କୁ 50% ଅନଲି। କେତେ ଅନଲି ହେଉଛି ତୁମମାନଙ୍କର ପିଲାମାନେ, କେତେ ନା 50% ମାର୍କ ଯଦି ରଖିଛ ବୋର୍ଡ଼ ଏକ୍ଜାମ୍ରେ, ବୁଝିଗଲା, ତାହେଲେ ତୁମମାନେ ପିଲାମାନେ କ'ଣ ଇଲିଜିବଲ୍ ହେଇଯିବ ଆପ୍ଲାଏ କରିବା ପାଇଁ। ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ। ତମର ଏଇଠି ଦେଖ, ଅନଲାଇନ୍ ଆବେଦନ ପାଇଁ ନିର୍ଦ୍ଧାରିତ ସମୟ ସାରଣୀ, ନାଇଁ କି? ଦେଖ, ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲର ଖୋଲିବା ତାରିଖ 29/7। ଅର୍ଥାତ୍ ଦେଖ, ଆଜି ହେଇଗଲା ତୁମମାନଙ୍କର କେତେ ତାରିଖ ନା ଆଜି ତୁମମାନଙ୍କର 28 ତାରିଖ। ବୁଝିପାରୁଛ ତ? ତ ଏଇଠି ଦେଖ, 28 ତାରିଖ ତୁମମାନଙ୍କର ଆଜି ହେଇଗଲା। ତ କାଲିଠାରୁ ତୁମମାନଙ୍କର ପୋର୍ଟାଲ ଓପନ୍ ହେଉଛି। କେଉଁ ପୋର୍ଟାଲ ନା ଦେଖ, ଏଇ ପୋର୍ଟାଲ ତୁମର state scholarship portal, Odisha government in ଏଇ ପୋର୍ଟାଲ ତୁମମାନଙ୍କର ଓପନ୍ ହେଇଯିବ କେବେଠାରୁ ନା କାଲିଠାରୁ, 29/7/2026। ଅନଲାଇନ୍ ଆବେଦନ କରିବା ନିମନ୍ତେ ଶେଷ ତାରିଖ 29/9/2026। ଦେଖ ପିଲାମାନେ, ଶେଷ ତାରିଖ ତୁମମାନଙ୍କୁ ଦେଇଦେଇଛି 29/9/2026। କିନ୍ତୁ ଜମାରୁ ୱରିଡ୍ ହେବ ନାହିଁ। କାହିଁକି ୱରିଡ୍ ହେବ ନାହିଁ? କାହିଁକି ନା ବର୍ତ୍ତମାନ ପିଲାମାନେ କ'ଣ ନା ପିଜିର ଏବଂ ବିଏଡ଼୍ର ପିଲାମାନେ ଆଡ଼ମିସନ୍ ହେଇନାହିଁ। ତେଣୁ ଏହାର ଡେଟ୍ ପିଲାମାନେ କ'ଣ ହେବ? ଡେଟ୍ଟା ଏକ୍ସଟେଣ୍ଡ ପ୍ରତିବର୍ଷ ହେଉଛି, ଇୟରଲି ତୁମମାନଙ୍କର ହେଉଛି, ଏ ବର୍ଷ ମଧ୍ୟ ହେବ। ବୁଝିହେଲା? ତେଣୁ ତରତର ହେଇକି ଜମାରୁ ଆପ୍ଲାଏ କରିବନି। ପ୍ରଥମେ ଡକୁମେଣ୍ଟ ଗୁଡ଼ିକ ରେଡ଼ି କରିବ। କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେ ବିଷୟରେ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ଆଣିବି। ପିଲାମାନେ, ଡକୁମେଣ୍ଟ କ'ଣ କ'ଣ ଲାଗିବ, ସବୁ ଡକୁମେଣ୍ଟ ରେଡ଼ି କରିସାରିଲା ପରେ ଏଇ ସ୍କଲାରସିପ୍କୁ ପିଲାମାନେ କ'ଣ କରିବ ନା ଆପ୍ଲାଏ କରିବ। ବୁଝିଲ? କାହିଁକିନା ଟାଇମ୍ ଅଛି ତୁମମାନଙ୍କ ପାଖରେ। ନିଶ୍ଚିତ ଭାବରେ ତୁମମାନେ ବର୍ତ୍ତମାନଠୁ ରେଡ଼ି କରିଦିଅ ଡକୁମେଣ୍ଟ ଗୁଡ଼ିକ। ଆଉ ଡକୁମେଣ୍ଟ ଗୁଡ଼ିକ ରେଡ଼ି କରିବା ପୂର୍ବରୁ ଭଲ ଭାବରେ ତାକୁ ଦେଖ ଯେ ଡକୁମେଣ୍ଟରେ କିଛି ରଙ୍ଗ ଅଛି କି ନାହିଁ। ବୁଝିହେଲା? ପୁରା ସଠିକ୍ ଡକୁମେଣ୍ଟ ଆଣ ପିଲାମାନେ। କୌଣସି ଭୁଲ ଥିଲେ ତାକୁ ଶୀଘ୍ର ତୁମମାନେ କ'ଣ କର, ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କର। ବୁଝିହେଲା? ତ ଦେଖ, ଅନୁଷ୍ଠାନ ଦ୍ୱାରା ଆବେଦନର ଯାଞ୍ଚ ଶେଷ ତାରିଖ, ମାନେ ଅନୁଷ୍ଠାନ ଦ୍ୱାରା ତୁମର କଲେଜରେ ଭେରିଫିକେସନ୍, ତାପରେ ତୁମର ବ୍ଲକ୍, ତାପରେ ତୁମର ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍ ପରେ ତୁମମାନଙ୍କର କ'ଣ ହେବ? ସ୍କଲାରସିପ୍ ପଇସାଟି ଦିଆଯିବ। ବୁଝିହେଲା? ତେଣୁ ଜମାରୁ ୱରିଡ୍ ହେବା ଦରକାର ନାହିଁ ପିଲାମାନେ। ପୁରାପୁରି ପ୍ରପର୍ ଭାବରେ ମୁଁ ଗାଇଡ଼ କରିବି। କେତେ ଟଙ୍କା ମିଳିବ? ହଁ, ବହୁତ ପିଲାମାନଙ୍କର ପ୍ରଶ୍ନ, କେତେ ଟଙ୍କା ମିଳିବ? ଦେଖ ପିଲାମାନେ, ଏ ବର୍ଷ ତୁମମାନଙ୍କର କ'ଣ ହେଇଥିଲା ନା ଆମର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ବୁଝିପାରୁଛ ତ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସେ ତୁମମାନଙ୍କର ମାନେ ପୁଅ 15,000 ପାଇବ ଏବଂ ଝିଅ 16,000। ବୁଝିପାରୁଛ ତ? କିନ୍ତୁ ଏଇଟା ଲାଗୁ ହେଇନାହିଁ ପିଲାମାନେ। ଡିକ୍ଲାରେସନ୍ କରାଯାଇଥିଲା କିନ୍ତୁ ଲାଗୁ ହେଇନି। କିନ୍ତୁ କେତେ ଟଙ୍କା ମିଳିଥାଏ ଏଠି ପିଲାମାନେ? ତୁମମାନଙ୍କୁ 8,000 ଟଙ୍କା ମିଳିବ। ବୁଝିପାରିଲ? ଷ୍ଟେଟ୍ ସ୍କଲାରସିପ୍ରେ ପିଲାମାନେ 8,000 ଟଙ୍କା ମିଳିବ। ଦେଖ ପିଲାମାନେ, ଖାଲି ଷ୍ଟେଟ୍ ସ୍କଲାରସିପ୍ ନୁହେଁ, ତୁମେ ଆହୁରି ମଧ୍ୟ ବହୁତ ସ୍କଲାରସିପ୍ ରହିଛି ପାଇବ। ବୁଝିପାରୁଛ ତ? ୟୁଜି ହେଇଗଲା ଏବଂ ତୁମର ଫକୀରମୋହନ ଭାଷାବତୀ ସ୍କଲାରସିପ୍, ଏନ୍ଏସ୍ପି ସ୍କଲାରସିପ୍, ବହୁତ ସ୍କଲାରସିପ୍ ଅଛି। ବର୍ତ୍ତମାନ ତୁମମାନଙ୍କ ଡେଟ୍ ଆପ୍ଲାଏର ଆସିଯିବ। ଗୋଟେ ସ୍କଲାରସିପ୍ର ଆସିବା ପରେ ସବୁକିଛି ତୁମମାନେ କ'ଣ କରିବ ନା ଆପ୍ଲାଏ କରିବ। ବୁଝିପାରିଲ ତ? ଏଠି ତୁମମାନଙ୍କୁ ବର୍ତ୍ତମାନ କ'ଣ ନା ଆମେ ଯଦି କହିବା 8,000 ଟଙ୍କା ମିଳିବ, କିନ୍ତୁ କହିହେବ ନାହିଁ ପିଲାମାନେ। କାହିଁକିନା 15,000 ମଧ୍ୟ ମିଳିପାରେ। କେମିତି ନା ଡିକ୍ଲାରେସନ୍ କରାଯାଇଥିଲା। ତେଣୁ ଏବେଠାରୁ ବା ଏଇ ବର୍ଷଠାରୁ ଲାଗୁ ମଧ୍ୟ ହେଇଯିବାର ସମ୍ଭାବନା ବହୁତ ଅଛି ପିଲାମାନେ। ବୁଝିପାରୁଛ ତ? ତେଣୁ ୱେଟ୍ କର, ଦେଖାଯାଉ କେତେ ଟଙ୍କା କ'ଣ ମିଳୁଛି। ବୁଝିହେଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ। ଫ୍ରେଣ୍ଡମାନଙ୍କୁ ନିଜର ନିଜର କାଇଣ୍ଡଲି ସେୟାର କରିଦେବ।